ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ ହଉ। ହରେ କୃଷ୍ଣ, ସମସ୍ତଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପାଠ କରିବା ଭଗବଦ ଗୀତା ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 19। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ସୌଘୋଷ ଧର୍ତ୍ତରାଷ୍ଟ୍ରାଣଂ ହୃଦୟାନି ବେଦାରୟତ୍ ନଭସ୍ୟ ପୃଥିବୀଂ ଚୈବ ତୁମୁଳ ବ୍ୟୁନାଦୟନ୍। ଏହାର ଅର୍ଥ ହେଲା, ଏ ଶ୍ଲୋକରେ ଭଗବାନ ଯେଉଁ ଶଙ୍ଖ ବଜେଇଲେ ଏବଂ ପାଣ୍ଡବ ପକ୍ଷୀ ଯେଉଁ ଶଙ୍ଖ ବଜେଇଲେ, ତାହାର ପ୍ରଭାବଟା କ'ଣ ରହିଛି ଅନ୍ୟ ସେନା, ଅନ୍ୟ ମାନେ କୌରବ ସେନାଙ୍କ ପ୍ରତି, ସେ ସମ୍ବନ୍ଧରେ କୁହାଯାଇଛି। ଏ ଶଙ୍ଖମାନଙ୍କର ନାଦ ଅତି ଭୟଙ୍କର ହୋଇଉଠିଲା ଏବଂ ତାହା ଆକାଶ ଓ ପୃଥିବୀ ଉଭୟକୁ ପ୍ରତିଧ୍ୱନିତ କରି ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କ ହୃଦୟକୁ ବିଦାରଣ କଲା। ଏହାର ଭାବାର୍ଥ ଆମେ ପଢ଼ିବା ପ୍ରଭୁପାଦ ମହାରାଜଙ୍କର। ଯେତେବେଳେ ଭୀଷ୍ମ ଏବଂ ଦୁର୍ଯ୍ୟୋଧନଙ୍କ ପକ୍ଷର ଅନ୍ୟ ଯୋଦ୍ଧାମାନେ ସେମାନଙ୍କର ଶଙ୍ଖନାଦ କରିଥିଲେ, ସେତେବେଳେ ପାଣ୍ଡବମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇନଥିଲା। ଏ ଘଟଣାର ବର୍ଣ୍ଣନା କରାଯାଇ ନାହିଁ, କିନ୍ତୁ ଏ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଯେ ପାଣ୍ଡବମାନଙ୍କ ପକ୍ଷରୁ ଯେଉଁ ଶଙ୍ଖଧ୍ୱନି କରାଗଲା, ତାହା ଧୃତରାଷ୍ଟ୍ରଙ୍କ ପୁତ୍ରମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରି ପକାଇଲା। ଏହା ପାଣ୍ଡବମାନଙ୍କର ଯୋଗୁଁ ଏବଂ ସେମାନଙ୍କର କୃଷ୍ଣଙ୍କ ଉପରେ ବିଶ୍ୱାସ ଯୋଗୁଁ ସଂଘଟିତ ହେଲା। ଯେ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୁଏ ଆଉ ସେ ଯେତେ ବଡ଼ ବିପଦରେ ପଡ଼ିଲେ ସୁଦ୍ଧା କିଛି ଭୟ କରେ ନାହିଁ ବା ବିଚଳିତ ହୁଏ ନାହିଁ। ଏଇଟା ହେଲା ପ୍ରଭୁପାଦ ମହାରାଜଙ୍କର ଭାବାର୍ଥ। ଏଠି ଯେ ପାଣ୍ଡବ ପକ୍ଷରେ ଶଙ୍ଖ ବଜେଇଲେ ଆଉ ଯେ ଶଙ୍ଖର ନାଦ, ସେ ନାଦର, ଯେ ଶଙ୍ଖ ଧ୍ୱନିର ପ୍ରଭାବ କୌରବ ପକ୍ଷର ସେନାମାନଙ୍କ ପ୍ରତି, କୌରବ ପକ୍ଷର ଯୋଦ୍ଧା ମହାରଥୀମାନେ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଦୁର୍ଯ୍ୟୋଧନ, ଯେତେ ସବୁ ରଥୀ ମହାରଥୀ ଥିଲେ, ସମସ୍ତଙ୍କ ହୃଦୟରେ ଭୟ ଉତ୍ପନ୍ନ ହେଲା। କାହିଁକି ନା ଭଗବାନ ଏଇ ଶଙ୍ଖ ମାଧ୍ୟମରେ ଜଣେଇବାକୁ ଚାହୁଁଛନ୍ତି, ଜଣାଉଛନ୍ତି ତାଙ୍କୁ ତାଙ୍କ ହୃଦୟରେ। କାହିଁକିନା ଭଗବାନ ହୃଦୟରେ ଅଛନ୍ତି ନା, ସମସ୍ତଙ୍କ ହୃଦୟ, ଯେ ତୁମେ ବିଜୟ ହେଇପାରିବ ନାହିଁ, ତୋ ପାଖରେ ବିଜୟ ଲକ୍ଷ୍ମୀ ନାହିଁ, ତୁମେ ଧର୍ମରେ ନାହଁ, ତୁମେ ନିଶ୍ଚୟ ପରାଜିତ ହେବ। ଏ କଥା ଭଗବାନ କୃଷ୍ଣ ଏ ଶଙ୍ଖ ଧ୍ୱନି ମାଧ୍ୟମରେ ତାଙ୍କୁ ଜଣାଇ ଦେଉଛନ୍ତି। ଯେ ଭଗବାନ, ପ୍ରଭୁପାଦ ମହାରାଜ ଭାବରେ କହିଲେ, ଯିଏ ଭଗବାନ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥାଏ, ସେ ଯେତେ ବଡ଼ ବିପଦରେ ପଡ଼ିଲେ ସୁଦ୍ଧା କିଛି ଭୟ କରେ ନାହିଁ। ଯେମିତି ପାଣ୍ଡବମାନେ ପୂର୍ଣ୍ଣ ବିଶ୍ୱାସ ଥିଲା, ପାଣ୍ଡବମାନଙ୍କର ପୂର୍ଣ୍ଣ ବିଶ୍ୱାସ ଥିଲା ଭଗବାନ କୃଷ୍ଣଙ୍କ ଉପରେ, ଯେ ଭଗବାନ ଆମ ପାଖରେ ଅଛନ୍ତି, ଆମେ ନିଶ୍ଚୟ ବିଜୟ ହାସଲ କରିବୁ ଆଉ ଆମର ଯେତେ ବିପଦ ଆସିବ, ସେତି ବିପଦରୁ, ସେଇ ସବୁ ବିପଦରୁ ପ୍ରଭୁ ନିଶ୍ଚୟ ଆମକୁ ଉଦ୍ଧାର କରିବେ। କିନ୍ତୁ ଦୁର୍ଯ୍ୟୋଧନ ପଟେ ଯାହା ବିପଦ ଆସିବ, କେମିତି ଉଦ୍ଧାର ହେବେ, ସେ କିଛି ଜାଣିନାହାନ୍ତି। ଦୁର୍ଯ୍ୟୋଧନ ଭରସା କରିଛନ୍ତି ଯେ ଆମ ପକ୍ଷରେ ପିତାମହ ଭୀଷ୍ମଦେବ ଅଛନ୍ତି, ଗୁରୁବର ଦ୍ରୋଣାଚାର୍ଯ୍ୟ ଅଛନ୍ତି, କର୍ଣ୍ଣ ଅଛନ୍ତି, ବହୁତ ବହୁତ ରଥୀ ମହାରଥୀ, 11 ଅକ୍ଷୌହିଣୀ ସୈନ୍ୟ ଅଛନ୍ତି, ପାଣ୍ଡବ ପକ୍ଷରେ 7 ଅକ୍ଷୌହିଣୀ, ଏଣୁକରି ଆମେ ନିଶ୍ଚୟ ବିଜୟ ହାସଲ କରିବୁ। ଏହି ପ୍ରକାର ଭରସାରେ ସେ ଅଛନ୍ତି ଯେ ଆମେ ବିଜୟ ହାସଲ କରିବୁ। କିନ୍ତୁ ପାଣ୍ଡବମାନେ ଯେଉଁ ଭରସା କରିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଆମ ପକ୍ଷରେ ଅଛନ୍ତି, ଏଣୁକରି ଆମେ ନିଶ୍ଚୟ ବିଜୟ ହାସଲ କରିବୁ। ଏଇଟା ହେଲା ତଫାତ। ଯେ ଭକ୍ତ, ସେ ଭଗବାନ ଉପରେ ପୂର୍ଣ୍ଣ ବିଶ୍ୱାସ କରିଥାଏ ଏବଂ ଯାହା କିଛି ହେବ ଭଗବାନଙ୍କ ଇଚ୍ଛା ଅନୁସାରେ ହେବ, ସେଇ ହିସାବରେ ଭରସା କରିକି ସେ ସବୁବେଳେ ଭକ୍ତ ସନ୍ତୁଷ୍ଟ ରହେ, ବିପଦ ମୁକ୍ତ ରହେ। ଏଠି ତ ସାକ୍ଷାତ ଭଗବାନ କୃଷ୍ଣ ପାଣ୍ଡବ ପକ୍ଷରେ ଅଛନ୍ତି, ଏଣୁକରି ପାଣ୍ଡବ ପକ୍ଷରେ ଭୟ କରିବାର କିଛି ନାହିଁ। ଭଗବାନ କୃଷ୍ଣ ଯେ ସବୁକିଛି କରିପାରିବେ, ଏହା ଦୁର୍ଯ୍ୟୋଧନ ମଧ୍ୟ ଜାଣିଥିଲା। କିନ୍ତୁ ସେ କ'ଣ ଭାବୁଥିଲା? ସେ ଭାବୁଥିଲା ଏ ଜଣେ ମାୟାବୀ। ସେ ବିଶ୍ୱାସ କରି ପାରୁନଥିଲା। 11 ଅଧ୍ୟାୟରେ ଭଗବାନ, ନବମ ଅଧ୍ୟାୟରେ 11 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, ଅବଜାନନ୍ତି ମାଂ ମୂଢ଼ା ମାନୁଷୀଂ ତନୁମାଶ୍ରିତମ୍ ପରମ ଭାବ ଭଜାନନ୍ତ ମମ ଭୂତ ମହେଶ୍ୱର। ଭଗବାନ କହୁଛନ୍ତି, ମୁଁ ଯେତେବେଳେ ମାନବ ରୂପରେ, ମାନବ ରୂପ ଧରି ଏ ଧରାଧାମରେ ଅବତୀର୍ଣ୍ଣ ହୁଏ, ମୂର୍ଖମାନେ ମୋତେ ଉପହାସ କରନ୍ତି। ସେମାନେ ମୋର ପରମ ଦିବ୍ୟ ଭାବ ବା ପ୍ରକୃତିକୁ, ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ରହିଛି, ସେ ଭାବକୁ ସେମାନେ ଜାଣିପାରନ୍ତି ନାହିଁ। ଯେମିତି ଦୁର୍ଯ୍ୟୋଧନ ସେ ଜାଣିପାରୁନାହିଁ, କିନ୍ତୁ ପାଣ୍ଡବମାନେ ଜାଣିପାରୁଛନ୍ତି ଯେ ଇଏ ହେଉଛନ୍ତି ପରମ ଭଗବାନ। ଆଉ ମଧ୍ୟ ଭଗବାନ କହୁଛନ୍ତି ଗୀତାରେ ଯେ ମହାତ୍ମାନସ୍ତୁ ପାର୍ଥ ଦୈବୀ ପ୍ରକୃତିମାଶ୍ରିତା। ଏଇ ନବମ ଅଧ୍ୟାୟର ଶ୍ଲୋକ ନମ୍ବର 13ରେ କହୁଛନ୍ତି, ମହାତ୍ମାନସ୍ତୁ ପାର୍ଥ ଦୈବୀ ପ୍ରକୃତିମାଶ୍ରିତା ଭଜନ୍ତି ଅନନ୍ୟ ମନସ୍ୟ ଜ୍ଞାତ୍ୱା ଭୂତାଦିମବ୍ୟୟମ୍। ଭଗବାନ କହୁଛନ୍ତି, ହେ ପୃଥାପୁତ୍ର, ଯେଉଁମାନେ ଭ୍ରମିତ ନୁହନ୍ତି, ଯେଉଁମାନେ ମହାତ୍ମା, ସେମାନେ ଦୈବୀ ପ୍ରକୃତି ଦ୍ୱାରା ସୁରକ୍ଷିତ ହୋଇଛନ୍ତି। ସେମାନେ ସମ୍ପୂର୍ଣ୍ଣ ରୂପେ ଭକ୍ତିଯୋଗ ମାର୍ଗରେ ସେବାରତ ଥାନ୍ତି, କାରଣ ସେମାନେ ମୋତେ ଅବ୍ୟୟ, ଆଦିପୁରୁଷ ତଥା ପରମ ପୁରୁଷ ଭଗବାନ ବୋଲି ଜାଣିଥାନ୍ତି। ଯେଉଁମାନେ ଭକ୍ତ, ସେ ଭଗବାନ କ'ଣ ଜାଣନ୍ତି? ସେ ଆଦିପୁରୁଷ, ସେ ପରମ ପୁରୁଷ, ସେ ଅବ୍ୟୟ, ସେ ସବୁ ସଂସାର ମାଲିକ, ଏକଥା ସେମାନେ ଜାଣନ୍ତି ଏବଂ ତାଙ୍କର ଶରଣରେ ରହିଥାନ୍ତି, ତାଙ୍କର ଭଜନ କରିଥାନ୍ତି, ଯେମିତି ପାଣ୍ଡବମାନେ କରୁଥିଲେ। କିନ୍ତୁ ଅପରପକ୍ଷରେ ଦୁର୍ଯ୍ୟୋଧନ, ସେ ଭଗବାନଙ୍କୁ ଜଣେ ସାଧାରଣ ଯୋଦ୍ଧା ବା ମାୟାବୀ ଶକ୍ତିଶାଳୀ ଯୋଦ୍ଧା, ଏ ଭାବରେ ସେ ଜାଣୁଥିଲେ, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରୁନଥିଲେ। ଭଗବାନ ବହୁତ କିଛି ଦେଖାଇଛନ୍ତି ତାଙ୍କୁ, ବିଶ୍ୱରୂପ ଦେଖାଇଛନ୍ତି, ତଥାପି ସେ ଭାବୁଛି ଏ ଜଣେ ମାୟାବୀ, ଆମର ମଧ୍ୟ ମାୟା ଶକ୍ତି ଅଛି। ଏଣୁକରି ସେ ଭଗବାନଙ୍କ ଉପରେ ବିଶ୍ୱାସ କରୁନାହିଁ, ସେ ନିଶ୍ଚୟ ପରାଜିତ ହେବ। କିନ୍ତୁ ଭକ୍ତମାନେ, ଯେଉଁମାନେ ପୂର୍ଣ୍ଣ ବିଶ୍ୱାସ କରନ୍ତି ଭଗବାନଙ୍କୁ ଏବଂ ତାଙ୍କ ଶରଣାପନ୍ନ ହେଇକି କାର୍ଯ୍ୟ କରନ୍ତି। ଜୟ ଶ୍ରୀଲ ପ୍ରଭୁପାଦ, ଜୟ ଶ୍ରୀଲ ଗୁରୁଦେବ କି ଜୟ। ହରେ କୃଷ୍ଣ।